ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କର ପ୍ରଶାନ୍ତ। ଇଏ ମୋର ସାଙ୍ଗ, ଛୋଟବେଳର ସାଙ୍ଗ ଦେଖା ହେଇଗଲା ଆଜି। ଆଜି ଗୋଟେ ସନ୍ଧ୍ୟାବେଳେ ବସି ଆମର କିଛି ଚା ପାର୍ଟି ହେଉଛି। ଇଏ ଜାଣିଥିବେ, ଏ ଭାଇକି ଆମର ଚିହ୍ନିଥିବେ, ମାନସ ଭାଇ, ଜଗତପୁରରେ ଟି ଷ୍ଟଲ୍। ଯେଉଁ ଭାଇମାନେ ଚା ପିଇବେ, ଆସି ଟି ଷ୍ଟଲ୍ରେ ଚା ପିଇ ପାରନ୍ତି। ଆର ସ୍ପେଶାଲ୍ ଚା କରୁଛି ଇଏ। ଏ ଭାଇ ଦେଖନ୍ତୁ, ଜଗତପୁର ହୁଣ୍ଡା ସୋରୁମ୍ ପାଖରେ, ନିୟର ହୁଣ୍ଡା ସୋରୁମ୍ ପାଖରେ। ଖୁସି ଭବନ, ଖୁସି ଭବନ, ଖୁସି ଭବନ ତୋର ଖୁସି ଭବନ, ଜଗତପୁର ଖୁସି ଭବନ। ମିଛ କଥା କହୁଛି, ଖୁସି ଭବନ ନୁହଁ, ହୁଣ୍ଡା ସୋରୁମ୍ ଫ୍ରଣ୍ଟରେ। ଦେଖନ୍ତୁ, ଇଏ ମୋର ପିଲାଦିନ ସାଙ୍ଗ। ସାଙ୍ଗ, କ'ଣ ଖବର? ବସିଛି ଗୋଟେ ଆଉ ଚା ପିଇବା ଆଉ। ହଁ, ଆଉ କ'ଣ, ଡ୍ୟୁଟି ତମର କେମିତି କ'ଣ ଚାଲିଛି? ଭଲ ଚାଲିଛି? ପିଲା ଛୁଆ ଭଲ ଅଛନ୍ତି? ଭଲ ଭଲ। ଭଲ। ଠିକ୍ ଅଛି ଭାଇ। ଆଜି ଗୋଟେ ବହୁତ ଦିନ ପରେ ମୋ ସାଙ୍ଗ ଦେଖା ହେଇଗଲା। ବସି କିଛି ଆଲୋଚନା କଲୁ, ସୁଖ ଦୁଃଖ ହେଲୁ। ସିଏ କିଛି ପଚାରିଲା ମୋତେ ତା ସଂସାର ବିଷୟରେ, ମୁଁ ବି ତାକୁ କିଛି ପଚାରିଲି ଆଉ ଆମେ କିଛି ଆଲୋଚନା କଲୁ। ଯାଉ, ଏମିତି ଯଦି ସବୁଦିନ ପୁରୁଣା ସାଙ୍ଗ ଯଦି କିଛି ଭେଟ ହୋଇଯାଆନ୍ତି, ବହୁତ ଖୁସି ଲାଗେ। ସେ ପିଲାଦିନର ଦିନ ତ ଆଉ ନାହିଁ, କାହିଁକିନା ଏବେ ବାଲିଯାତ୍ରା ଟାଇମ୍ ପଡ଼ିଛି। ଆଗରୁ ଛୁଆବେଳେ, ବ୍ୟାଚଲର୍ ବେଳ କଥା ମୁଁ କହୁଛି, ବାଲିଯାତ୍ରା ଟାଇମ୍ରେ ଆମେ 50 ଟଙ୍କା ଧରିକି ଯାତ୍ରା ବୁଲିବାକୁ ଯାଉ। ସେତେବେଳେ ଥିଲା ଆମର ସାଇକେଲ। ସାଇକେଲ ହିଁ ଆମର ସାଥୀ ଥିଲା। ଆଉ ଏବେ ତ ସବୁ BS6 model ସବୁ ଚାଲିଲାଣି ବାଇକ୍। ଆଉ ଆମେ ତ ବୟସ ହେଇଗଲା, ଆଉ ଚାଲିପାରୁନୁ, ସେଥିପାଇଁ ବାଲିଯାତ୍ରା ଯାଇପାରୁନୁ। ଏବେ ତ ବାଲିଯାତ୍ରା ସିଜିନ୍, ଆମେ ଜାଣିଥିବେ ଭାଇମାନେ। ଆଉ କ'ଣ କରିବା, ଯାହା ଯେମିତି ଚାଲିଛି ସବୁ, ଆଉ ସୁଖ ଦୁଃଖରେ ଚାଲିଛି ସଂସାର। ଯାହା ହଉ, ବହୁତ ବଡ଼ ଖୁସି ଆଜି ଆମର ସାହୁ ବାବୁ ଦେଖା ହେଇଗଲେ। ଆହୁରି ବି ସାଙ୍ଗ ଆମର ଅଛନ୍ତି, ସମସ୍ତେ କାର୍ଯ୍ୟ ବ୍ୟସ୍ତରେ ରହିଛନ୍ତି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।